ଆଜି ପୁଣି ଆଉ ଏକ ପ୍ରେରଣାଦାୟକ କଥା ନେଇକି ଆପଣମାନଙ୍କ ସାମ୍ନାରେ ଚାଲି ଆସିଲି ଯେ ରାସ୍ତାରେ ଯଦି କେବେ କାହାର ଶବ ଯାଉଛି, ତାହେଲେ ସେଇ ଶବ ଦେଖିକି ଆପଣମାନେ କୁହନ୍ତୁନି ଯେ ବିଚରା ଚାଲିଗଲା, ବରଂ ଶବକୁ ଦେଖିକି ଏଇଆ ଚିନ୍ତା କରନ୍ତୁ ଯେ ଏଇ ରାସ୍ତାରେ ଏହିପରି ମୋର ଶବ ମଧ୍ୟ ଦିନେ ଯିବ ଆଉ ଉଭୟ ପାର୍ଶ୍ୱରେ ଲୋକ ଛିଡ଼ା ହେଇକି ଦେଖୁଥିବେ। ସେଇ ଶବ ପାଖରୁ ନିଜ ମୃତ୍ୟୁର ବୋଧ ବୁଝି ନିଅନ୍ତୁ, କାରଣ ଅନ୍ୟ ଜଣଙ୍କର ମୃତ୍ୟୁ ତୁମ ପାଇଁ ଏକ ଶିକ୍ଷା ଅଟେ। ଜୀବନର ଶବ ଉଠିବା ପୂର୍ବରୁ ପ୍ରଥମେ ଜୀବନ କ'ଣ ବୁଝି ନିଅନ୍ତୁ, ଜୀବନର ଅର୍ଥ କ'ଣ ବୁଝନ୍ତୁ, ନହେଲେ ଅନର୍ଥ ହେଇଯିବ। ଏମିତି କହିବାକୁ ଗଲେ ବି ଗଧକୁ କେବେ ବି ଲାଗେନି ଯେ ତା'ର ଜୀବନ ବ୍ୟର୍ଥ ବୋଲି। ଜୟ ଜଗନ୍ନାଥ।